ତାଙ୍କ ଝଗଡ଼ାଟା କ'ଣ ବଢ଼ି ଚାଲିଲା। ଯାହାଫଳରେ ସେ ରାଜ୍ୟରେ ଯେଉଁ ଦୂତମାନେ ସବୁ ବୁଲୁଥିଲେ ସେମାନେ ଶୁଣିଲେ। ସେ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଲା, ଗଣ୍ଡଗୋଳ ସୃଷ୍ଟି ହେଲା। ତାପରେ ତାଙ୍କ ଦୂତ କ'ଣ କଲେ, କହିଲେ ଚାଲ ରାଜାଙ୍କ ନିକଟକୁ ତମେ 2 ଜଣ ଯାକ ସେ ପିଲାଟିକୁ ନେଇକି ଚାଲ। ରାଜାଙ୍କ ନିକଟକୁ ଗଲେ। ମିଥିଳାର ରାଜା ସେଠି ବସିଥିଲେ। ରାଜା ପଚାରିଲେ କ'ଣ ଅସୁବିଧା ହେଇଛି ତମର? ତାପରେ ସିଏ 2 ଜଣ କ'ଣ କହିଲେ, ଏ ପିଲାଟିର ପ୍ରକୃତ ମା କିଏ ବୋଲି କହିଲେ। ରାଜା ସେଠୁ କହିଲେ ହଉ ଠିକ୍ ଅଛି, ଆଜି ଆମେ ଚିହ୍ନିବା ଏ ପିଲାଟିର ପ୍ରକୃତ ମା କିଏ। ରାଜା ସେ 2 ଜଣଙ୍କୁ କ'ଣ କହିଲେ, ଏ ପିଲାଟିକୁ ଶୁଆଇ ଦିଅ। ସେ ପିଲାଟିକୁ ଶୁଆଇ ଦେଲେ। ଶୁଆଇ ଦେଲା ପରେ ତାପରେ ରାଜା କହିଲେ ଯିଏ ଏ ପିଲାକୁ 2 ଖଣ୍ଡ କଲେ, ପିଲାଟାକୁ 2 ଖଣ୍ଡ କରିଦିଅ। ତାଙ୍କ ମୃତ୍ୟୁ କହିଲେ ପିଲାଟାକୁ 2 ଖଣ୍ଡ କରିଦିଅ, ପିଲାଟାକୁ ହାଣି ଦିଅ। ଆଉ 2 ଖଣ୍ଡ କରିକି ଖଣ୍ଡେ ସିଏ ମାକୁ ଦିଅ, ଆଉ ଖଣ୍ଡେ ଇଏ ମାକୁ ଦିଅ। 2ଟା ସ୍ତ୍ରୀ ଲୋକ ଥିଲେ। ସେ 2ଟା ମାକୁ ସେ କହୁଥିଲେ ଗୋଟେ ପିଲାର 2ଟା ମା। ସେଥିପାଇଁ କହିଲେ ଖଣ୍ଡେ ଇଏ ମାକୁ ଦିଅ, ଖଣ୍ଡେ ସିଏ ମାକୁ ଦିଅ। ତାପରେ କ'ଣ ହେଲା, ଗୋଟେ ସ୍ତ୍ରୀ ଲୋକ ସେଠୁ କ'ଣ ହେଲା, ତାଙ୍କ ଭିତରୁ 2 ଜଣ ସ୍ତ୍ରୀଙ୍କ ଭିତରୁ ଜଣେ କ'ଣ ଗୋଟେ ସ୍ତ୍ରୀ ଲୋକ କଲେ କାନ୍ଦିବା ଆରମ୍ଭ କରିଦେଲେ। କାନ୍ଦି କହିଲେ ରାଜା ମୋର ଏ ପିଲା ଦରକାର ନାହିଁ, ତମେ ସେ ପିଲା ତାକୁ ଦେଇଦିଅ, କିନ୍ତୁ ଏ ପିଲାଟିକୁ 2 ଖଣ୍ଡ କର ନାହିଁ ବା ସେ ପିଲାଟିକୁ ତମେ କାଟ ନାହିଁ କହିଲା ପରେ କ'ଣ ହେଲା, ଆଉ ଗୋଟେ ସ୍ତ୍ରୀ ଲୋକ କ'ଣ ହେଲା, କାନ୍ଦୁନାହାନ୍ତି କି କିଛି କହୁନାହାନ୍ତି, ଚୁପ୍ ହେଇକି ବସି ଯାଇଛନ୍ତି। ତାମାନେ ରାଜା ସେଠୁ ବୁଝିଗଲେ